କଥା ହେଉଛି ଆଧିଅରୁ ବହୁତ ଫିଲ୍ମ ଅଛି ଯେଉଁଟା ଆମେ ଛୋଟବେଳେ ସ୍କୁଲ ଗଲାବେଳେ ଘରୁ ଲୁଚିକି ଦେଖିଛୁ। ସେ ଫିଲ୍ମ ସବୁ ଦେଖିଲା ପରେ ତାର ଇମ୍ପାକ୍ଟ ରହୁଥିଲା ଆମ ଉପରେ। ଛଅ ସାତ ଦିନ ଯାଏ ଆମେ ହିରୋ ଭଳିଆ କଥା ହେଉଥିଲୁ, ତା ଭଳିଆ ଆକ୍ଟିଂ କରୁଥିଲୁ ଘରେ। ଆଉ ଆଜି ସେଗୁଡ଼ା ଦେଖିଲେ ସେ ପଛ କଥା ସବୁ ବେଶୀ ମନେ ପଡ଼ୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଆମ ଆଗରୁ ଯେଉଁ ପିଢ଼ି, ଯେଉଁ ମହାନ ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ, ଅଭିନେତା ଅଭିନେତ୍ରୀମାନେ ଯେଉଁ ଯେଉଁ ଫିଲ୍ମ କରିଥିଲେ, ଯେଉଁଥିରେ ଶିଖିକି ଆଜି ଆମେ ଫିଲ୍ମ କରିବାକୁ ଚେଷ୍ଟା କରୁଛୁ, ମୁଁ ତ ଭାବୁଛି ଆଜି ଆମେ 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 ସିନା ସମୟ ସହିତ ଆଗକୁ ଯାଉଛୁ, କିନ୍ତୁ ତାଙ୍କର ଚିନ୍ତାଧାରା, ତାଙ୍କର ଭାଲ୍ୟୁ ପାଖରେ ଆମେ ଅଭିଯାନ ବି ପହଞ୍ଚି ପାରୁନୁ। ଆଉ ମୁଁ ତ ପର୍ସନାଲି ବହୁତ ଚେଷ୍ଟା କରୁଛି କିଛି ଭଲ ସିନେମା କରିବା ପାଇଁ ଓଡ଼ିଶା ପାଇଁ। ଆଉ ଦେଖାଯାଉ, ଆଜି ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯେ ଯେଉଁ ପୁରୁଣା ଯେଉଁ ଛବିରୁ ଆମର ଆରମ୍ଭ ହୋଇଥିଲା, ଯେଉଁ ଫିଲ୍ମରୁ, ଯେଉଁ ସବୁ ଫିଲ୍ମ ସବୁରୁ ଓଡ଼ିଆ ଫିଲ୍ମ ଆରମ୍ଭ ହୋଇଥିଲା, ତାକୁ ମନେ ପକାଇବା ପାଇଁ ତାଙ୍କର ସେହିସବୁ ଚିତ୍ରଗୁଡ଼ାକ ଆଉ ଥରେ ଦେଖିଲେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଫିଲ୍ମ କଲାବେଳେ ପ୍ରଥମେ ଆମକୁ ଭାବିବାକୁ ପଡ଼ୁଛି ଯେ ପ୍ରଯୋଜକ ପଇସା କେମିତି ଫେରିପାଇବେ, ତଥାପି ତା ଭିତରେ ନିହାତି ଭଲ ଫିଲ୍ମ କରିହେବ କ'ଣ ଯଦି ମନରେ ଇଚ୍ଛା ଥାଏ। ଆଉ ପ୍ଲସ୍ ମୁଁ ସମସ୍ତଙ୍କର ସହଯୋଗ ଏଥିରେ ଚାହିଁବି, ବହୁତ ପ୍ରଯୋଜକମାନଙ୍କର ଆଉ ଯେଉଁ ବି ମିଡ଼ିଆ ଭାଇମାନେ ଆପଣମାନଙ୍କର, ଯେ ଯେଉଁମାନେ ମୌଳିକ ଫିଲ୍ମ କରୁଛନ୍ତି ବା କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ସେମାନଙ୍କୁ ପ୍ରମୋଟ୍ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସୋ ଦ୍ୟାଟ୍ ଲୋକମାନେ କିଛି ଅଲଗା ଫିଲ୍ମ ଦେଖିବାକୁ ପାଇବେ। ଆନ୍ତର୍ଜାତିକ ସ୍ତରରେ ଆମର ଓଡ଼ିଆ ବହୁତ ଫିଲ୍ମ ସଫଳତା ଆଗରୁ ପାଉଥିଲା। ସେ ଫିଲ୍ମ ମେକର୍ମାନେ, ସେ ଗ୍ରେଟ୍ ଫିଲ୍ମ ମେକର୍ମାନେ, ଆପଣ ଶ୍ରୀଯୁକ୍ତ ନିରଜ ମହାପାତ୍ର କୁହନ୍ତୁ, ମନମୋହନ ମହାପାତ୍ର କୁହନ୍ତୁ, ସେମାନେ ବର୍ତ୍ତମାନ ଯେତିକି ଫିଲ୍ମ କରିଦେଇଯାଇଛନ୍ତି ସେ ଆନ୍ତର୍ଜାତିକ ସ୍ତରରେ ବହୁତ ପାଇଛି। ବର୍ତ୍ତମାନ ଆମ ଯୁବପିଢ଼ିରେ କିଏ ସେମିତି ସେତିକି ଟ୍ୟାଲେଣ୍ଟ ଏମିତି ସୁବାଷ ଦାସ କରୁଛନ୍ତି, ତ ସେମାନଙ୍କ ପାଖରେ ବହୁତ ପ୍ରକାର ସମସ୍ୟା ରହୁଛି ଆଉ ବହୁତ ପ୍ରକାରର ଗଭର୍ଣ୍ଣମେଣ୍ଟରୁ ବି ତାଙ୍କୁ ବହୁତ କିଛି ହେଲ୍ପ ବା ବହୁତ ସେମାନେ ଯାହା ଚାହୁଁଛନ୍ତି ସେ ମିଳିପାରୁନି, ଯେଉଁଟାକି ଅଲଗା ଷ୍ଟେଟ୍ସରେ ସେମାନେ ବହୁତ ସାହାଯ୍ୟ ପାଉଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି ସରକାରଙ୍କଠୁ, ସେଥିପାଇଁ ସେମାନେ କରିପାରୁଛନ୍ତି। ଏଠି ଆମ ପାଖରେ କିଛି ଟ୍ୟାଲେଣ୍ଟ ଥାଇକି ବି ସେମାନେ ସାହସ କରିପାରୁନାହାନ୍ତି କରିବା ପାଇଁ, ମୁଁ ପର୍ସନାଲି ଯେତିକି ଜାଣିଛି।